ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଆମେ 26 ଦିନ ପରେ ବର୍ତ୍ତମାନ ସାମ୍ନାକୁ ଆସିପାରୁନି ସତ। ଆହୁରି ଭିତରେ ଆମେ କହିବା ସୌମ୍ୟ ରଞ୍ଜନଙ୍କର ପରିବାର ଲୋକ ଆଙ୍ଗୁଳି ଉଠାଇଛନ୍ତି ମନ୍ତ୍ରୀଙ୍କୁ, ଆମେ କହିପାରିବା ଯେଉଁ ମନ୍ତ୍ରୀ ରହିଛନ୍ତି ବିକ୍ରମ କେଶରୀ ଆରଗକୁ, ତାକୁ ନେଇ ବର୍ତ୍ତମାନ ମନ୍ତ୍ରୀଙ୍କ କରିଡରରେ ପୁରା ନିଆଁ ଲାଗିଲାଣି। କାହିଁକି ନା ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟେରୀ ଅଚାନକ ବଦଳି ପଛର କାରଣ କ'ଣ ରହିଛି? କାରଣ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରଙ୍କ ପ୍ରାଇଭେଟ ସେକ୍ରେଟେରୀଙ୍କର ଅଚାନକ ବଦଳି ପଛର କାରଣ କ'ଣ? ଅତିରିକ୍ତ ବଦଳିକୁ ନେଇ ପାୱାର କରିଡରରେ କମ୍ପନ, କାରଣ ପାୱାରଫୁଲ ମନ୍ତ୍ରୀ ଆରଙ୍କ ସହ 12 ବର୍ଷ ଧରି କାମ କରିଥିବା ପିଏସ୍ ଦୀପ୍ତି ରଞ୍ଜନ ବେହେରାଙ୍କୁ ରାତି ଅଧିଆ କୋରାପୁଟ ବଦଳିକୁ ନେଇ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ସଚିବ ମହଲରେ ଚର୍ଚ୍ଚା, କାରଣ ଖୋଲାଖୋଲି କେହି ମୁହଁ ଖୋଲୁନାହାନ୍ତି ନା ତଥ୍ୟ ଦେଉଛନ୍ତି। ତେବେ କ'ଣ ବିଗାଡ଼ି ଦେଲା କି ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାର ଚପାଇ ଦେବା ପାଇଁ ଉଠିଥିବା ଷଡ଼ଯନ୍ତ୍ର ଅଭିଯୋଗ? କାହିଁକି ନା କାରଣ ଜଙ୍ଗଲ ବିଭାଗର ଅଫିସର ACF ସୌମ୍ୟ ରଞ୍ଜନ ମହାପାତ୍ର ଜଳିପୋଡ଼ି ଜୀବନ ହରାଇବାର 26 ଦିନ ପରେ ବି ସାମ୍ନାକୁ ଆସିପାରୁନି ସତ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ସମେତ ରୁଷିଆ DFU ସଂଗ୍ରାମ କିଶୋରୀ ବେହେରାଙ୍କ ନାଁରେ FIR ଥିଲେ ବି ଏଯାଏ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଷଡ଼ଯନ୍ତ୍ର ପଛରେ ଜଙ୍ଗଲ ମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ ପରିବାର ଲୋକ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱାରସ୍ଥ ହୋଇ ମଧ୍ୟ ନ୍ୟାୟ ଲୋଡ଼ିଛନ୍ତି। ତାରି ଭିତରେ ମନ୍ତ୍ରୀଙ୍କ PS ଦୀପ୍ତି ରଞ୍ଜନଙ୍କୁ ରାତି ଅଧିଆ ବଦଳି ପରେ ପରିବାର ଲୋକେ ମନ୍ତ୍ରୀଙ୍କୁ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। 2009 ବିକ୍ରମ ଆରଗ ମନ୍ତ୍ରୀ ହେବା ପରେ ଦୀପ୍ତି ରଞ୍ଜନ ତାଙ୍କ OST ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଅନୁଶାସନ ସଚିବ, ଉପସଚିବ, ଯୁଗ୍ମ ସଚିବ ଏବଂ ବ୍ୟକ୍ତିଗତ ସଚିବ ଭାବେ ପଦୋନ୍ନତି ପାଇଥିଲେ। ଆରଙ୍କ ସହ ଦୀର୍ଘ 12 ବର୍ଷ କାମ କରିବା ପରେ ଗତ ଅଗଷ୍ଟ 2 ଦୀପ୍ତିଙ୍କୁ ହଠାତ୍ KBK ଯୁଗ୍ମ ପ୍ରଶାସକ ଭାବେ କୋରାପୁଟ ବଦଳି କରାଯାଇଛି। ତେବେ ମନ୍ତ୍ରୀଙ୍କର ଅଗୋଚରରେ ଅତିରିକ୍ତ ଭାବେ ଏହି ବଦଳି କରାଯାଇଥିବା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ତେବେ ବଦଳି ପଛରେ ଅସଲ କାରଣ କ'ଣ? DFU ସଂଗ୍ରାମ କେଶରୀ ବେହେରା ଓ ମନ୍ତ୍ରୀଙ୍କ PS ଦୀପ୍ତି ରଞ୍ଜନ ବେହେରାଙ୍କ ମଧ୍ୟରେ ରହିଛି କି ସମ୍ପର୍କ? ଯଦି ସମ୍ପର୍କ ଅଛି ତାହେଲେ ମନ୍ତ୍ରୀଙ୍କ କ୍ଷମତା ଆଡ଼ୁଆଳରେ ରହି ଘଣ୍ଟ ଘୋଡ଼ାଉଥିଲେ କି DFUଙ୍କୁ? ପୂର୍ବତନ ପ୍ରଶାସକଙ୍କ ମତ କହୁଛି ସାଧାରଣତଃ ଅଧିକାଂଶ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଦବଦବା ଥାଏ ମିନିଷ୍ଟରଙ୍କ କରିଡରରେ, ତେଣୁ ବଦଳି ପଛରେ ସେଭଳି ଗନ୍ଧ ଆସୁଛି। ତେବେ ବର୍ତ୍ତମାନ ଆମେ କହିପାରିବା ଅଡ଼ୁଆ କ୍ଷୀର ଛନ୍ଦି ହୋଇଥିବା ସୌମ୍ୟଙ୍କ ମୃତ୍ୟୁ ମାମଲାରେ DFU ବିଦ୍ୟାଭାରତୀ ସହ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରିସାରିଛି ପୋଲିସ। ଅଥଚ ସୌମ୍ୟ ନିଆଁ ଲାଗିବା ଦିନ ସାଙ୍ଗରେ ପତ୍ନୀ ବିଦ୍ୟାଭାରତୀଙ୍କୁ କାହିଁକି ପାଲାଖାମୁଣ୍ଡି ଆଣି ସିନ୍ ରିକ୍ରିଏଟ୍ କରାଯାଉନି କି ଦାମ୍ପତ୍ୟ କଳହ କଥା କହିଥିବା ପୋଲିସ କାହିଁକି ସ୍ପଷ୍ଟ କରୁନି? କ'ଣ ଘଟିଥିଲା ସେଦିନ ରାତିରେ? କେଉଁ ଆଧାରରେ ଥରୁଟିଏ ପଚରାଉଚରା ବି ନକରି DFUକୁ କ୍ଲିନ୍ ଚିଟ୍ ଦେଇଦେଲେ SP? ଏଭଳି ଏକାଧିକ ପ୍ରଶ୍ନ ଭିତରେ ଜଙ୍ଗଲ ମନ୍ତ୍ରୀଙ୍କ PS ଅତିରିକ୍ତ ବଦଳିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ଦଳର ରାଜନେତା। ତେବେ ଏ ସମ୍ପର୍କରେ ମନ୍ତ୍ରୀ ବିକ୍ରମ ଆରଙ୍କ ଯୋଗାଯୋଗ କରାଯାଇଥିଲେ ପ୍ରତିକ୍ରିୟା ମିଳିବା ବି ଅସମ୍ଭବ ହୋଇପାରିନାହିଁ ବା ସମ୍ଭବ ହୋଇପାରିନାହିଁ। ନିଶ୍ଚିତ ଭାବରେ ମନ୍ତ୍ରୀ କୌଣସି ବିକ୍ରମ ଆରଙ୍କ ଯୋଗାଯୋଗ ହୋଇଛି, ତ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ବି ଯୋଗାଯୋଗ ହୋଇଛି, କୌଣସି ଆଡ଼ୁ କିଛି ମୁହଁ ଖୋଲୁନାହାନ୍ତି କେହି, ସମସ୍ତେ କିଛି ଜାଣିଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। ମନ୍ତ୍ରୀପଦ ଉପରେ କିଛିଟା ଆଞ୍ଚ ଆସିପାରେ, କାରଣ ମନ୍ତ୍ରୀ ବହୁତ ବଡ଼ ପଦ ଆମେ କହିପାରିବା, ତେଣୁ କହିଲେ କ'ଣଟା କାହାର ପଦ ଟଳମଳ ହୋଇପାରେ ନିଶ୍ଚିତ ଭାବରେ ଆମେ କହିପାରିବା। ବହୁତ କିଛି କଥା ଭିତରେ ରହିଛି, ତ ପ୍ରକୃତ କାରଣ କିଏ? ତ ଆପଣମାନଙ୍କୁ କ'ଣ ଲାଗୁଛି ପ୍ରକୃତ କାରଣ କିଏ? ପ୍ରକୃତ କାରଣ ଆମେ ପ୍ରଥମ ସମସ୍ତେ ତ ବିଦ୍ୟାବଳକୁ ଆଙ୍ଗୁଳି ଉଠାଇବେ, କାରଣ ବିଦ୍ୟା ନା ଅଲଗା କିଏ, DFU ଅଛି କି ମୋ DFUଙ୍କର ଯେଉଁ ରହିଛନ୍ତି PS ଯେ ରହିଥିଲେ, ତ ଦୀପ୍ତି ରଞ୍ଜନ ଆମେ କହିପାରିବା, ଆଙ୍କ 3 ଜଣଙ୍କ ଭିତରୁ ଆପଣଙ୍କୁ କିଏ ଲାଗୁଛି? ତ ମନ୍ତ୍ରୀ କ'ଣ ଇଣ୍ଡାଇରେକ୍ଟଲି ତାଙ୍କୁ ସପୋର୍ଟ କରିଥିଲେ କି ନାହିଁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ପ୍ରକୃତ କାରଣ କିଏ, ଆଉ ପ୍ରକୃତ ଦୋଷୀ କିଏ। ତ ତାପରେ ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେଉଁଟା କହିବା, ଏତେ ଦିନ ହୋଇଗଲାଣି ଯେଉଁଟା ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିପାରେ ନାହିଁ, କେବେ ନ୍ୟାୟ ମିଳିବ? ତ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।